আলো সিরিয়া আলো কুয়াড়ে গলু শিখা সবু সরিগলা লো সিরিয়া সবু সরিগলা সিরিয়া ভাই এই সিরিয়া কোন ହେଇଛି କାହିଁକି ଏତେ ବଡ଼ ପାଟି କରୁଛ ସତେ ଯେମିତି ଘରଟା ଭୁଷୁଡ଼ି ପଡ଼ିବ କଣ କହିବି ଲୋ ସିରିଆ ଆମେ ହେଲେ ଅଛୁଆ ଅଜାତିଆ ଲୋକ ଆମେ ଯେଉଁ ପିଣ୍ଡା ଛୁଏଁ ତାଙ୍କର ପିଣ୍ଡା ବାରା ହେଇଯାଏ ଆମକୁ ଦିଅ ଦେଉଳ ମନା ଏ ମନୁଆଟା ଶେଷରେ ଏତେ ତଳକୁ କଚିଗଲା ଭୁଲ କରିଦେଲା ମନୁଆଟା ବଡ଼ ଭୁଲ କରିଦେଲା କଣ ହେଇଛି କହୁନ କଣ କରିଛ ମୋ ମନ କହୁନ କଣ ହେଇଛି କଣ କରିଛି ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଡ଼ି ପଡ଼ିବ ତୋ ଗୋଡ଼ ତଳେ ମାଟି ଖସିଯିବ ଏଇ ସତ କହିଲ ମୋ ମନ କଣ କରିଛି କହୁନ କଣ କରିଛି ବାହା ହୋଇ ବହୁକୁ ସାଙ୍ଗରେ ଧରି ଘରକୁ ଆସ ଏଇ ଆଜିକାଲି ଯୁଗ ଚାହେଲାଣି ପୁଅ ଝିଅ ମାନେ ନିଜ ପସନ୍ଦରେ ନିଜେ ବାହାରିଲେଣି ଆଉ ଯଦି ମୋ ଦିଅର ମନ ନିଜ ପସନ୍ଦରେ ବାହାଇଛି ଏଇଟା କୋଉ ନୂଆ କଥା ଯେ ଆଉ ତ ମୁଣ୍ଡ ଠିକ ଅଛି ତ ଏ କଥାଟାକୁ ତୁ କଣ ଏତେ ହାଲକାରେ ନଉଛୁ ଆଲୋ କାହାକୁ ବାହା ହେଇଛି ଜାଣିଛୁ ଏ ବିକ୍ରମ ଶାନ୍ତ ଝିଅକୁ ତମେ ମିଛ କହୁଛ ଏଇ କଲ ଦାଣ୍ଡ ଦୁଆରେ ସେ ଝିଅକୁ ତଡ଼ି ଦେଇ ଆସିବ ଯାଉନା ଆଲୋ ଆମେ ଆଉ କଣ କରିବା ସେ ଯେତେବେଳେ ବାହା ହେଇ ସାରିଲାଣି ଆମେ ଆଉ କଣ କରିବା କହିଲୁ ଆମେ କିଛି କରିପାରିବାନି କିଛି ଏଇ ଆମେ ପୁରା ନିଚ ଜାତି ଆମକୁ ଛୁଇଁଲେ ଛୁଆଁ ହବ ସେ ହଉଛି ଉଚ୍ଚ ଜାତି ସେ ଉଚ୍ଚ ଜାତିର ଝିଅ ଯଦି ଆମ ଘରର ବୋହୂ ହବ ତାହେଲେ ଆମ ଘର ଅମଙ୍ଗଳ ହବ ପାପ ହବ କଲ ଦାଣ୍ଡ ଦୁଆରେ ସେ ଦୁଆର ଝିଅଟାକୁ ତଡ଼ି ଦେଇ ଆସିବ ଯାଉନା ସେଇଠାରେ ଠିଆ ହବ ବୋହୂ ମାନସୀ ସେ ହେଉଛନ୍ତି ମୋ ବଡ଼ ଭାଇ ମୁକୁନ୍ଦ ଆଉ ଇଏ ହେଉଛି ମୋ ନୂଆ ବୋଉ ଯାଅ ତମେ ତାଙ୍କ ଦୁହିଁଙ୍କୁ ପ୍ରଣାମ କର ଯାଅ ରୁହ ବୋହୂ ମତେ ମୁଣ୍ଡିଆ ମାରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ କୁହ ବୋହୂ ମା ତୁମେ ମନୁଆକୁ ପ୍ରେମ କରି ବାହାଇଛ ଏ କଥାଟା ତୁମ ବାପାକୁ ପଚାରିଛ ନାଇଁ ଭାଇ ଆମ ଜାତି ବିଷୟରେ ଜାଣିବି ତମେ ମନୁଆକୁ ବାହା ହେଇଗଲ କେମିତି ପ୍ରେମରେ ଜାତି ନଥାଏ ଭାଇ ଆମ ଘରର ବୋହୂ ହବାକୁ ହେଲେ ତୁମ ଘର ସବୁଦିନ ପାଇଁ ବନ୍ଦ ହେଇଯିବ ଭାଇ ସବୁ କିଛି ଜାଣିଛି ଗୋଟେ ଝିଅର ବାପ ଘରର ସମ୍ପର୍କ ହେଉଛି 2.5 ଦିନର ସମ୍ପର୍କ ସେ ସମ୍ପର୍କର ମାନେ ମୋ ପାଇଁ କିଛି ନୁହେଁ ଭାଇ କିଛି ବି ନୁହେଁ ମୋ ପାଇଁ ସେ ସବୁ ଆଲେ ଆମେ ପରା ଅଛୁଆ ଅଜାତି ହେଲୁ ଆମ ଜାତିର ବୋହୂ ହବାକୁ ହେଲେ ତ ଗୋଟେ ନିୟମ ମାନିବାକୁ ପଡ଼ିବ ଆଲେ କୁଲା ବାଉଁଶା ଧରି ଦୁଆର ଦୁଆର ବୁଲି ବିକିବାକୁ ପଡ଼ିବ ଆଉ ପୁନେଇ ପରେ ଦୁଆର ଦୁଆର ବୁଲି ପିଠା ମାଗିବାକୁ ପଡ଼ିବ ତୁ ପାରିବୁଟି ବୋହୂ ପାରିବି ବୋଉ ସୀତାଙ୍କ ପରି ପଞ୍ଚବଟିର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି ଏ ଶାଶୁଘର ମୋ ପାଇଁ ସ୍ୱର୍ଗପୁର ବିକ୍ରମ ସାଧବର ଝିଅ ଗୋଟେ ବୋଝ ଟୋକେଇ ବିକା ଘରର ବୋହୂ ହେବ ଆମ ତୁମର ଏଡ଼େ ସାହସ ମୋ ନିରୀହ ସରଳ ଝିଅକୁ ତମେ ବତେଇ ଶିଖେଇ ଫସାଇ ଦେଇଛ ଏହାରେ ଚଣ୍ଡାଳ ବୁଡ଼ାଇଲୁ କୁଳ ନ ମାନୁଛ ଧର୍ମ କର୍ମ ବିଛୁଆତି ହେବ ତୁଳସୀର ସମ ନାସୁଛ ଧରା ଧରମ ମର୍ମ ଚାଳୁଛ ରହି ହୃଦୟ ଦେଉଅଛ ତହିରେ ମର୍ମ ଚାଳୁଛ ରହି ସରିଗଲା ତୁମ ମିଥ୍ୟା ଖେଳ ଧର ପଡ଼ିଛ ହାବୁଡ଼େ ଆଜି
বাজি মিথ্যা কপট ছাড় মলয়ে খাইবু দুটা মাড়রে মিথ্যা কপট ছাড় ନାଇଁ ଶାନ୍ତ ନାଇଁ ମୋ ମାନସୀ ମାକୁ ପଚାରିଛି ସେ କହିଲେ ନିଜ ଇଚ୍ଛାରେ ସେ ମନୁଆକୁ ବିବାହ କରିବେ। আচ্ছা ମୋ ଝିଅଟା କ'ଣ ରାଜି ହେଇଗଲ ନା ତମେ ବତେଇ ଶିଖେଇ ତାକୁ ବାଧ୍ୟ କରାଇଛ ଏବେ କ'ଣ ଅଛି ତୁମର ଆରେ ଜାତି ନା ପତି ନା ପରିଚୟ ଏବେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ପେଟକୁ ବିଲ ବାରି ଯାହା ଥିଲା ମୋ ପାଖରେ ତ ବନ୍ଧା ପଡ଼ିଛି ମୂଳ ଟଙ୍କା ଛାଡ଼ ଆମେ 7 ଜନ୍ମ ଯାଏ ସୁଧ ଟଙ୍କାଟା ସୁଝିବ ହଁ ବୁଝିଲି ବୁଝିଲି ମୋଟା ଅଙ୍କର ବୋହୁ କରି ନେଲେ ଗାଁ ଦଣ୍ଡରେ ଛାତି ବୁଲାଇ କହିବ ଏଇ ଦେଖରେ ଆମେ ବିକ୍ରମ ସାଧବ ଝିଅକୁ ବୋହୁ କରି ଆଣୁ ଆମେ ଅଛୁଆ ନାଟା ଲିଭିଯିବ ଆଉ ମୋ ଟଙ୍କାଟା ସୁଝିବନି ନାଇଁ ଶାନ୍ତ ଏହା ତ ନାଇଁ ଶାନ୍ତ ନାଇଁ ମୋ ମନୁଆ ଭୁଲ କରିଦେଇଛି ଶାନ୍ତେ ମୋ ମନୁଆ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି ମୋ ମନୁଆକୁ କ୍ଷମା କରିଦିଅନ୍ତୁ ଶାନ୍ତେ ମୋ ମନୁଆକୁ କ୍ଷମା କରିଦିଅନ୍ତୁ। ଆଚ୍ଛା ତାମାନେ ତମ ମାନଙ୍କର ଇଚ୍ଛା ମୋ ଝିଅ ତମ ଘରେ ଚାକରାଣୀ ହୋଇ ରହୁ ନାଇଁ ଶାନ୍ତି ନାଇଁ ଶାଶୁ ଘରେ ବୋହୂ ହଉଛି ଚାକରାଣୀ ଶାଶୁ ଶ୍ୱଶୁରଙ୍କ ସେବା କରିବା ହଉଛି ବୋହୂର କର୍ତ୍ତବ୍ୟ ଆଉ ସ୍ୱାମୀ ଖୁସିରେ ଖୁସି ହୁଏ ସ୍ୱାମୀର ଆଦେଶ ପାଳନ କରିବା ହଉଛି ଗୋଟାଏ ବୋହୂର କର୍ତ୍ତବ୍ୟ। ଆଚ୍ଛା ତମ କଥା ମୁଁ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ ମୋ ଝିଅ ମୁଖର ମୁଁ ଶୁଣିବାକୁ ଚାହେଁ ଆରେ କହ ମାନସୀ ତୁ ମୁକୁନ୍ଦ ଚଣ୍ଡଳର ବୋହୂ ହେଇ ରହିବୁ ନା ବିକ୍ରମ ସାଧବର ଝିଅ ହୋଇ ରହିବୁ କହ ମାନସୀ ଆରେ କହ ମାନସୀ ଆରେ କହ ମାନସୀ ମନୁ ଏ ଜଟିଳ ସମସ୍ୟାରେ ମୁଁ କି ନିଷ୍ପତ୍ତି ନେବି ଏ ଶାଶୁ ଘରେ ବୋହୂ ହେଇ ରହିବି ନା ମୋ ବାବାଙ୍କ ସାଙ୍ଗରେ ଆମ ଘରକୁ ଚାଲିଯିବି ମୋ ପ୍ରଶ୍ନର ଉତ୍ତର ଦିଅ ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାବାଙ୍କ ସାଙ୍ଗରେ ଆମ ଘରକୁ ଚାଲିଯିବି କୁହ ମନୁ ମୋ ପ୍ରଶ୍ନର ଉତ୍ତର ଦିଅ କୁହ ମନୁ କୁହ ତମେ ତମ ବାବାଙ୍କ ସହିତ ଚାଲିଛ ଶ୍ରାବଣ ଯେମିତି ମେଘ ବିନା ଫଗୁଣ ଯେମିତି ରଙ୍ଗ ବିନା କେତେ ଶୀଘ୍ର ଆମ ଭଲ ପାଇବାଟାକୁ ତୁମେ ଭୁଲି ଗଲ ନା କେତେ ଶୀଘ୍ର ତୁମେ ନିଷ୍ପତ୍ତିଟାକୁ ଚଢେଇ ଦେଲ ମନୁ ଚାଲିଯିବି ମନୁ ଏ ଘରର ବୋହୂ ମୁଁ କେବେ ବି ହେବିନି ଚାଲିଯିବି ମୁଁ ହେଲେ ମୋ ଗର୍ଭରେ ବଢୁଥିବା ଛୁଆ ମାନସୀ ଓ ବାବା ମନୁଆଙ୍କ ରକ୍ତ ମୋ ଗର୍ଭରେ ବଢୁଛି କ'ଣ କହିଲୁ ଚଣ୍ଡାଳୀ ଆଜି ତୋତେ ନାଇଁ ଶାନ୍ତ ନାଇଁ ମାନସୀ ମାଙ୍କର କିଛି ଦୋଷ ନାହିଁ ସବୁ ଭୁଲ ଏଇ ଟୋକା ଖଣ୍ଡକର এইটা মরিগলে সবু সমস্যার সমাধান হয়েଯିବ এইটাকে ମୁଁ মারিদেবি এইটাকে ମୁଁ মারিদেবি ମନୁଆଙ୍କର କିଛି ବି ଭୁଲ ନାହିଁ ଭାଇ ସବୁ ଭୁଲ ମୁଁ କରିଛି ବାବା ଯାହା ଦୋଷ ଦେବା କଥା ମୋତେ ଦିଅ ମୋତେ ତୁମେ ମାରୁ ମାରୁ ଜୀବନରୁ ମାରିଦିଅ ହେଲେ ମୋ ମନୁଙ୍କର କିଛି ବି ଦୋଷ ନାହିଁ ମୋ ମନକୁ ତୁମେ ଛାଡ଼ି ଦିଅ ମୋ ମନକୁ
ନାଇଁ ଶାନ୍ତି ନାଇଁ, ମୋ ମନ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ଆମକୁ ଦିଅ, ହେଲେ ମୋ ମନକୁ ଛାଡ଼ି ଦିଅ ଶାନ୍ତି। କୁହନ୍ତୁ କି ଦଣ୍ଡ ଦେଲେ ଆପଣଙ୍କ ମନ ଶାନ୍ତି ପାଇବ, କୁହନ୍ତୁ ଶାନ୍ତି। ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ପଛକୁ ଫେରି ଆସିବ ନାହିଁ। ବରଂ ଏ ସମସ୍ୟାର ଗୋଟାଏ ସମାଧାନ କରିବାକୁ ପଡ଼ିବ। ମନକୁ ମୋ ଜ୍ୱାଇଁ ଭାବରେ ଗ୍ରହଣ କରିବି ସତ, କିନ୍ତୁ ଗୋଟାଏ ସର୍ତ୍ତ। ହଁ, ସର୍ତ୍ତ। ମନ ସହିତ ତମର କୌଣସି ସମ୍ପର୍କ ରହିବ। ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ଆଉ ସେ ତମ ପାଇଁ ଶୁଦ୍ଧି ହେବା ଶୁଦ୍ଧି। ଅସମ୍ଭବ, ମୁଁ କେବେ ଶୁଦ୍ଧି ହେଇପାରିବିନି। ଗ୍ରହ ନକ୍ଷତ୍ର ତାଙ୍କର ଗତିପଥ ବଦଳ ଦେଇପାରନ୍ତି, ମାଟି ଆକାଶ ଏକାଠି ହୋଇପାରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନୀତି ପରିବର୍ତ୍ତନ ହୋଇପାରେ, କିନ୍ତୁ ମୋ ଜାତି ପରିବର୍ତ୍ତନ ପ୍ରଶ୍ନ ଉଠୁନି। ଏ ଦୁନିଆରେ ମୋ ଭାଇ ଭାଉଜକୁ ଛାଡ଼ିଦେଲେ କାହା ସହିତ ମୋର କିଛି ସମ୍ପର୍କ ନାହିଁ। ଏ ଘର ଛାଡ଼ି ମୋ ଭାଇ ଭାଉଜକୁ ଛାଡ଼ି ମୋ କୁଆଡ଼େ ଯିବିନି। ଭାଇ କେମିତି କହିପାରୁଛ? ତମକୁ ଛାଡ଼ି ମୋ ନୂଆ ବୋଉକୁ ଛାଡ଼ି ମୁଁ ଚାଲିଯିବି? ନାଇଁ, ତମକୁ ଛାଡ଼ିଦେଲେ ଦୁନିଆର ମୋର କେହି ନାହିଁ, ଯାଇପାରିବିନି ଭାଇ। ମୋ ନୂଆ ବୋଉର ପଣତ କାନିକୁ ଛାଡ଼ି ମୁଁ କେବେ କୁଆଡ଼େ ଯାଇପାରିବିନି। ଠିକ ଅଛି, ତୁ ଯଦି ନ ଯିବୁ ତାହେଲେ ଆମେ ଦି ଜଣ ବିଷ ପିଇ କାହିଁକି ମୋ ପ୍ରତି ତମେ ଏତେ ନିଷ୍ଠୁର ହେଉଛ ଭାଇ? ତମେ ସେମିତି କୁହନି, ତା ନହେଲେ ତା କରୁ ତମର ମନୁଆଟା ସବୁଦିନ ପାଇଁ ଚାଲିଯିବ ଆର ପାରିକୁ। ଯେତେ ଖୋଜିଲେ ତାକୁ ଆଉ ପାଇବନି ଭାଇ, ଜମାରୁ ପାଇବନି। ହଁ ଶୁଣ ମଖଣ୍ଡ, ମୁଁ ତୋତେ ଶେଷ ନିଷ୍ପତ୍ତି ଜଣାଇ ଦେଇ ଯାଉଛି। ଯଦି ତୋ ଭାଇର ତୁ ମଙ୍ଗଳ ଚାହୁ ତାହେଲେ ତା ସହିତ ସବୁ ସମ୍ପର୍କ କାଟିଦେବୁ। ଆଜି ମନକୁ ନେଇ ମୁଁ ମୁକ୍ତି ମଣ୍ଡପକୁ ଯିବି। ମନେ ରଖ, ମୁଁ ବିକ୍ରମ ସାଧବ।